କରୋନା ପାଇଁ ସାରା ବିଶ୍ୱ ଏବେ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା କଟକଣା ଯୋଗୁଁ ସବୁ ବେପାର ଠପ୍ ହୋଇଯାଇଛି। ଏଥିରେ ମଧ୍ୟ ମୂର୍ତ୍ତି କାରିଗରମାନେ ବାଦ ପଡ଼ିନାହାନ୍ତି। ଆମେ କହୁଛୁ ଭଦ୍ରକର ମୂର୍ତ୍ତି କାରିଗରଙ୍କ କଥା। ଗତ ମାର୍ଚ୍ଚ ମାସର କଟକଣା ଯୋଗୁଁ ଲୋକମାନେ କୌଣସି ମୂର୍ତ୍ତି କିଣୁନାହାନ୍ତି, ଫଳରେ କାରିଗରମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ମୂର୍ତ୍ତି କାରିଗର। କରୋନା ସମସ୍ୟାରେ ମାନେ ଆମର ଏଠି ଅନେକ ମୂର୍ତ୍ତି ହୁଏ, ଶହ ଶହ କାରିଗର ମାନେ ଅଛନ୍ତି, ଶହ ଶହ ମାନେ ହଜାର ହଜାର ଏଠି ମୂର୍ତ୍ତି ତିଆରି ହୁଏ। କିଏ କେଉଁଠୁ ଲୋନ୍ କରିକି ବା ଅନ୍ୟାନ୍ୟ ଇଏ କରିକି ସବୁ ପ୍ରକାର ଇଏ କରିକି ମାନେ କାର୍ଯ୍ୟ କରନ୍ତି। ଏ ବର୍ଷ କରୋନା ସମସ୍ୟା ଏମିତି ମାନେ ବିପର୍ଯ୍ୟୟ ଘାରିଲା, ଆମେ ବର୍ତ୍ତମାନ ଯେଉଁ ଲୋନ୍ କରିକି ଦୁଇ ପଇସା ଆଣି ଲୋନ୍ କରିକି ଏ ଯେଉଁ ମୂର୍ତ୍ତି ଦୁଇଟା ତିଆରି କରିଛୁ, ତାହାର ବର୍ତ୍ତମାନ କ'ଣ ପରିସ୍ଥିତି ହେବ ଆମେ କିଛି ଜାଣିପାରୁନାହୁଁ। ଏଥର କିଛି ଅର୍ଡ଼ର ମିଳିଛି? ଏଥର ଏପର୍ଯ୍ୟନ୍ତ କୌଣସି ବି ଗୋଟାଏ ଅର୍ଡ଼ର ଆସିନାହିଁ। ଆମେ କେମିତି ଚିନ୍ତାରେ ବର୍ତ୍ତମାନ ସବୁ କାରିଗର ବର୍ତ୍ତମାନ କ'ଣ କରିବୁ, କେଉଁଠୁ ମାନେ ଆମେ ପଇସା ଆଣିକି ଯେଉଁ ଲୋନ୍ କରିଛୁ ତାକୁ ସୁଝିବୁ? ସରକାର ଯଦି ଆମ ପ୍ରତି କିଛି ଧ୍ୟାନ ଦିଅନ୍ତେ ତାହେଲେ ଆମେ କିଛି ସେ ଲୋନ୍ କରିଥିବା ବାବଦରେ ଆମେ କିଛି ଅର୍ଥ ସୁଝିପାରନ୍ତୁ। କ'ଣ କରିବୁ ବର୍ତ୍ତମାନ ତ ସମସ୍ୟାରେ ମୂର୍ତ୍ତି ନା ଅର୍ଡ଼ର ଆସୁଛି ନା କଷ୍ଟମର ଅଛନ୍ତି। ଏଠି ମାନେ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ବହୁତ ବଡ଼ ବଡ଼ ପୂଜା ହୁଏ, ସେମାନେ ବର୍ତ୍ତମାନ କହି କରୋନା ପାଇଁ ସରକାର ରେଜିଷ୍ଟ୍ରେସନ କରିଦେଇଛନ୍ତି, ବର୍ତ୍ତମାନ ପୂଜା ହୋଇପାରିବ ନାହିଁ, 3 ଫୁଟରୁ ଅଧିକା ମୂର୍ତ୍ତି ବିକ୍ରି ହୋଇପାରିବ ନାହିଁ। ତ ଆମେ କ'ଣ କରିବୁ ବର୍ତ୍ତମାନ ଆମେ ଯେଉଁ ଲୋନ୍ ଗଣ୍ଡା କରିକି ଯେଉଁ ବେପାର କରିଛୁ ବା ମୂର୍ତ୍ତି ଦୁଇଟା ତିଆରି କରୁଛୁ, ଆମେ ଚଳିବୁ କେମିତିଆ, ଆମ ପରିବାର ଭରଣ ପୋଷଣ କେମିତି ହେବ? ସେଇ ଚିନ୍ତାରେ ବର୍ତ୍ତମାନ ଆମ ଭଦ୍ରକ ଜିଲ୍ଲା ଯେତେ କାରିଗର ଅଛନ୍ତି ସମସ୍ତେ ଚିନ୍ତିତ। ଭଦ୍ରକରେ ରାମନବମୀ ଗଣେଶ ପୂଜା ଅତି ଧୁମ୍ଧାମ୍ରେ ପାଳନ ହୋଇଥାଏ, ମାତ୍ର କରୋନା ଯୋଗୁଁ ବନ୍ଦ ହେବାରୁ ମୂର୍ତ୍ତି କାରିଗରମାନେ ଦୁଃଖରେ ଅଛନ୍ତି। ଚଳିତ ବର୍ଷ କଟକଣା ଯୋଗୁଁ ବିଭିନ୍ନ ଜାଗାରେ ଗଣେଶ ପୂଜା ହେଉନି, ସ୍କୁଲ କଲେଜ କ୍ଲବ ଆଦି ଜାଗାରେ ଗଣେଶ ପୂଜା ପାଳନ ଉପରେ କଟକଣା ଲଗାଯାଇଛି, ଯାହାଫଳରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କରୁନାହାନ୍ତି। ପ୍ରଶାସନ 3 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ନ କରିବାକୁ ନିର୍ଦ୍ଦେଶ ଦେଇଛି, ଫଳରେ କିଛି ଛୋଟ ମୂର୍ତ୍ତି ନିର୍ମାଣ କରି ଯାହା କିଛି ମିଳିବ ବୋଲି ଆଶା କରିଛନ୍ତି ମୂର୍ତ୍ତି କାରିଗର। ସାର୍, ଏଥର ତ ଲକଡାଉନ୍ ପାଇଁ କିଛି ଲୋକମାନଙ୍କର ଆଡ଼ଭାନ୍ସ କିଛି ନାହିଁ, ଆମେ ତ ଖାଲି ମୂର୍ତ୍ତି ଲୋନ୍ ଆଣିକି କରିଥିଲୁ, ସବୁ ମହିଳା ସମିତି ଲୋନ୍ ଆଣିକି କରିଥିଲୁ ସବୁ ପଇସା, ସିଏ ବି ତାଙ୍କର କିସ୍ତି ପଇସା ମାଗୁଛନ୍ତି। ଆମେ ତ ଲକଡାଉନ୍ରେ କେହି ତ ଲୋକ ଆସୁନାହାନ୍ତି, ଅର୍ଡ଼ର ଦେଉନାହାନ୍ତି, ଅର୍ଡ଼ର ଫର୍ଡ଼ର କିଛି ନାହିଁ। ଆଉ ଯେମିତି କ'ଣ ବିକ୍ରିଟା ହେବ, ଛୋଟ ଠାକୁର ବି କରିଛୁ, ଯଦି ଘରେ ଠାକୁର ପୂଜା ହୁଅନ୍ତି କରନ୍ତି ଯଦି ଲୋକ ନେଇକି, ଦୁଇ ପଇସା ହେବ ନହେଲେ ନାହିଁ। ବଡ଼ ମୂର୍ତ୍ତି 100 ଖଣ୍ଡ ମୂର୍ତ୍ତି ବଡ଼ ମୂର୍ତ୍ତି ହୁଏ, କିନ୍ତୁ ଏଥର ଏଇ 10-12 ମୂର୍ତ୍ତି ଜମା କରିଛି, କାରଣ ଅର୍ଡ଼ର ନାହିଁ। ଆଉ କ'ଣ କରିବା, ଠାକୁର ତ ହେବନି ବୋଲି ମନା କଲେ ଯେ କ୍ଲବ୍ ଫ୍ଲବ୍ କିଛି ଠାକୁର ହେବନି। ଆଉ କଲେଜ ଫଲେଜ ହଷ୍ଟେଲ ଖୋଲା ହୋଇଥିଲେ ବଡ଼ ବଡ଼ ମୂର୍ତ୍ତି ନେଇଥାନ୍ତେ ବା ପୂଜା ହୋଇଥାନ୍ତେ, ଆଉ ସେମାନେ ତ ଖୋଲା ନାହିଁ, ଆମେ ଠାକୁର ବେଶୀ ଆଉ କରିବୁ କ'ଣ? ଆଉ ଏଇଭଳିଆ ରହିଛି, ଯେମିତି ଏତେ ଛୁଆ ପିଲା ନେଇକି ଆମେ ବଡ଼ କଷ୍ଟ ରହିଛୁ। ଯଦି ସରକାର କିଛି ଅନୁଦାନ କରନ୍ତେ ତାହେଲେ ଆମର କିଛି ଗୋଟେ ଉପକୃତ ହୁଅନ୍ତା। ଆଉ କଳାକାର ଭତ୍ତା ବି ଆମେ ଗୋଟେ ପାଇପାରୁନୁ, ଗୋଟେ କଳାକାର ଭତ୍ତା ବି ଆମର ଯେଉଁ ସରପଞ୍ଚ କି ୱାର୍ଡ଼ ମେମ୍ବର ଯିଏ ରହିଲେ, ଯେଉଁମାନେ କଳାକାର ଅଛନ୍ତି ତାଙ୍କ ଗୋଟେ ଭତ୍ତା ଫତା କିଛି ଗୋଟେ କରନ୍ତେ, ତାହା ବି କରୁନାହାନ୍ତି। ଆଉ କ'ଣ କରିବା, ଏଭଳି ଅସୁବିଧାରେ ରହିଛୁ ଆଉ। ତେବେ ଏହି ମୂର୍ତ୍ତି କାରିଗରମାନଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ସାଧାରଣ ଜନତା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।